ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏକ ନୂଆ ଗୀତଟି ପଢ଼ିବା। ଗୀତଟିର ନାଁ ହେଉଛି ଏକତାର ବଳ। ତାହେଲେ ପ୍ରଥମେ ମୁଁ ତୁମକୁ କିଛି ଚିତ୍ର ଦେଖାଉଛି, ଦେଖିଲ। ଆଚ୍ଛା କହିଲ ପିଲାମାନେ, ଏ ଜୀବଟିର ନାଁ କ'ଣ? ଏ ଜୀବଟିର ନାଁ ହେଉଛି ହାତୀ। ତାପରେ ଦେଖ, ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ପିମ୍ପୁଡ଼ି। ଏଇ ଜୀବଟିର ନାଁ କ'ଣ? ଏହା ହେଉଛି ପାତି ମାଙ୍କଡ଼। ଆଚ୍ଛା ଦେଖିଲ ପିଲେ, ତୁମେ ଆଖୁ ତ ଖାଇଥିବ। ଆଖୁ କିପରି ଲାଗେ? ମିଠା ଲାଗେ। ତାହେଲେ ଆଜି ଆମେ ଯେଉଁ ଗୀତଟି ପଢ଼ିବା, ତାହା ସବୁ ପାତି ମାଙ୍କଡ଼, ହାତୀ, ପିମ୍ପୁଡ଼ି ଏବଂ ଆଖୁ ଗୁଡ଼ିକୁ ନେଇ ହୋଇଛି। ତାହେଲେ ଗୀତଟିକୁ ଆମେ ଆରମ୍ଭ କରିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ, ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଗୀତଟିକୁ ପଢ଼ିଲେ, ତାହାକୁ ମନେ ରଖିବା। କ'ଣ ହେଇଛି ଦେଖ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ତାହେଲେ କ'ଣ ହେଇଛି ନା, ପିମ୍ପୁଡ଼ି ମାନେ ସେମାନେ ଗୋଟେ ସଭା କଲେ ଏବଂ ସେ ସଭାରେ ସେମାନେ ଆଲୋଚନା କଲେ ଯେ ଆମେ ଆଖୁ ଚାଷ କରିବା। ତୁମମାନଙ୍କୁ ଆଖୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଖୁ କିପରି ଲାଗେ ନା, ମିଠା ଲାଗେ। ତ ପିମ୍ପୁଡ଼ି ମାନେ ଆଖୁ ଚାଷ କରିବା ପାଇଁ ଆଲୋଚନା କଲେ, ବିଚାର କଲେ। ହେଲେ ଆଖୁ ଚାଷ କରିବା ପାଇଁ ହେଲେ କିଆରି ତିଆରି କରିବା ଦରକାର। ତାହେଲେ ସେମାନେ କ'ଣ କଲେ ନା, ସେମାନେ ଭଲ ଭାବରେ ଗୋଟେ କିଆରି ତିଆରି କଲେ ଏବଂ ବାଛି ବାଛି ଚାରା, ଚାରା କହିଲେ ଛୋଟ ଛୋଟ ଆଖୁ ଗଛ, ସେମାନେ ବାଛି ବାଛି ଭଲ ଆଖୁ ଚାରାକୁ ସେମାନେ ବାଛି ବାଛି ସେ କିଆରିରେ ଲଗାଇଦେଲେ। ତାପରେ ଯଦି ଆମେ କିଆରିରେ ବାଡ଼ ନ ଦେବା, ତାହେଲେ କ'ଣ ହବ ନା, ଅନ୍ୟ ପଶୁମାନେ ଆସିକି ସେଠାରେ ଖାଇଦେବେ ସେଗୁଡ଼ିକ। ତୁମେ ବି ଦେଖିଥିବ, ତୁମ ବାଡ଼ି ବଗିଚାରେ ଯେତେବେଳକୁ ତୁମେ ପନିପରିବା ହଉ, ଫୁଲ ଗଛ ହଉ, ଯେତେବେଳେ ଲଗାଉଥାଅ, ତୁମେ ସେଠାରେ ବାଡ଼ ଘେରେଇ ଦେଇଥାଅ, ନହେଲେ ତା ଚାରିପଟେ କ'ଣ କରିଦେଇଥାଅ? ପାଚିରି ଦେଇଥାଉ ନା, କୌଣସି ପଶୁ ଭିତରକୁ ଆସିବେ ନାହିଁ। ସେହିପରି ସେମାନେ ଯେତେବେଳେ କିଆରିରେ ଆଖୁ ଚାରା ଲଗେଇଲେ, ସେତେବେଳେ କ'ଣ କଲେ ନା, ଚାରିଆଡ଼େ ବାଡ଼ ଘେରେଇ ଦେଲେ। ବାଡ଼ ଘେରେଇ ଦେଲା ପରେ କ'ଣ କଲେ ନା, ତାହାକୁ ତ ଜଗିବା ଦରକାର, ନହେଲେ କିଏ ଆସିକି ସେ ଚାରା ଗୁଡ଼ିକୁ ନଷ୍ଟ କରିଦେବ। ତାହେଲେ ତାହା ତାପରେ ସେମାନେ କ'ଣ କଲେ ନା, ପାତି ମାଙ୍କଡ଼କୁ ସେଠାରେ ସେମାନେ ଜଗେଇ ଦେଲେ। ହେଲା, କୋଉଠି ନା, ସେ ଆଖୁ କିଆରି ପାଖରେ ପାତି ମାଙ୍କଡ଼କୁ ଯୋଗେଇ ଦେଲେ। ତାପରେ ସେ ଆଖୁ ଚାରା ଗୁଡ଼ିକ ଧୀରେ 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 ବଡ଼ ହେଲା। ପୁରା ବଡ଼ ହେଇ ଗଲା ପରେ କ'ଣ ହେଇଛି ନା, ସେଗୁଡ଼ିକ ପାକଳ ହେଇଗଲା। ପାକଳ ଯେତେବେଳେ ହେଲା, ହାତୀ ସେ ପାଖାପାଖି ଥିଲା, ତେଣୁ ହାତୀର ପାଟିରୁ ଗଡ଼ିଲା। ସେତେବେଳକୁ ହାତୀ ଦେଖିଲା ଆଖୁ ସବୁ ପାକଳ ହେଇଯାଇଛି। ପାକଳ କହିଲେ ପୁରା ଆଖୁ ଗୁଡ଼ା ହେଇଯାଇଛି, ଭଲ ରସ ବାହାରିବ। ସେତେବେଳେ କ'ଣ ହେଇଛି ନା, ହାତୀର ପାଟିରୁ ଲାଳ ଗଡ଼ିଲା। କ'ଣ ପାଇଁ ନା, ସେ ଆଖୁ ଖାଇବା ପାଇଁ। ତାହେଲେ ଆଜି ଆମେ ଯେତିକି ପଢ଼ିଲେ, ତାହାକୁ ତୁମେ ଭଲ ଭାବରେ ମନେ ରଖିବ ଏବଂ ମୁଁ କିଛି ତୁମକୁ ପ୍ରଶ୍ନ ଦଉଛି, ସେ ପ୍ରଶ୍ନ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିବ।